ସମସ୍ୟା ଘେରରେ ଚାଷୀ। ସତେ ଯେମିତି ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। କେତେବେଳେ ବିହନ, ସାର, ରୋଗପୋକ, ଅଦିନିଆ ବର୍ଷା ତ କେତେବେଳେ ବର୍ଷା ଅଭାବ ତ ଆଉ କେତେବେଳେ ମଣ୍ଡି ସମସ୍ୟା ଭଳି ଅନେକ ସମସ୍ୟା ସତେ ଯେମିତି ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ସିମିଲିପଦର ମଣ୍ଡିରେ ଉତ୍ତ୍ୟକ୍ତ ଚାଷୀ ତାଲା ପକାଇଥିବାର ଦେଖିବାକୁ ମିଳିଥିଲା। ଟୋକନ ଓ ଟାର୍ଗେଟ ସମସ୍ୟା ନେଇ ଆଜି ଉତ୍ତ୍ୟକ୍ତ ଚାଷୀ ମଣ୍ଡିରେ ତାଲା ପକାଇଥିବାର ଦେଖିବାକୁ ମିଳିଛି। ଚାଷୀ ମଣ୍ଡିରେ ଧାନ ରଖି ଦିନରାତି ଜଗି ବସିଥିବା ବେଳେ ଧାନ ଠିକ୍ ସମୟରେ ଉଠୁନଥିବା ଓ ଟାର୍ଗେଟ କମ୍ ଆସୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନେକ ସମୟରେ ଚାଷୀ ସମ୍ପାଦକଙ୍କ ସମେତ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପୁଞ୍ଜୀଭୂତ ହେବା ସହ କାହା ଧାନ ଆଗରେ ଯିବ, ତାକୁ ନେଇ ଯୁକ୍ତିତର୍କ ହେବା ସହ ଉତ୍ତ୍ୟକ୍ତ ହୋଇ ସମିତିରେ ତାଲା ପକାଇଥିଲେ ଚାଷୀ। ଖବର ପାଇ ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଚାଷୀମାନଙ୍କୁ ବୁଝାସୁଝା କରିବା ସହ ସମିତି ଖୋଲାଯାଇଥିଲା। ପୋଲିସ ଚାଷୀଙ୍କୁ ବୁଝାସୁଝା ପରେ ମଧ୍ୟ ଚାଷୀଙ୍କ ସମସ୍ୟା ସମାଧାନ ହୋଇପାରିଲା ନାହିଁ। ଅପରପକ୍ଷରେ ମଣ୍ଡିରୁ ଧାନ ନ ଉଠିବାରୁ ମିଲର୍ସ ଆଣିଥିବା ଗାଡ଼ି ମଧ୍ୟ ଫେରିଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଆମ ସମିତିର ଭାରପ୍ରାପ୍ତ ସମ୍ପାଦକ ନିର୍ମଳ ବିଶ୍ୱାଳଙ୍କୁ ଯୋଗାଯୋଗ କରିବାରୁ ଟୋକନ ପାଇଥିବା ଚାଷୀଙ୍କୁ କ୍ରମାନ୍ୱୟରେ ଧାନ କିଣିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ମିଲର୍ସ ଓ ଗାଡ଼ି ସମସ୍ୟା ପାଇଁ ପୂର୍ବରୁ ଟୋକନ ପାଇଥିବା ଚାଷୀଙ୍କ ଧାନ ନିର୍ଦ୍ଧାରିତ ସମୟରେ କ୍ରୟ କରାଯିବା ସମ୍ଭବ ହୋଇପାରୁନାହିଁ। ଯାହାଫଳରେ ପୂର୍ବରୁ ଟୋକନ ପାଇଥିବା ଚାଷୀଙ୍କ ଟୋକନ ଅଚଳ ହେବା ସହ ଅନ୍ୟ ଚାଷୀଙ୍କ ଧାନ ଠିକ୍ ସମୟରେ କ୍ରୟ କରିବାରେ ସମସ୍ୟା ଉପୁଜୁଛି। ଉକ୍ତ ନିୟମକୁ ବିରୋଧ କରି ଏକ ସମୟରେ ଧାନ କ୍ରୟ କରିବାକୁ ଜିଦ୍ ଧରି ବସିବାରୁ ଧାନ କ୍ରୟକୁ ବନ୍ଦ କରିବା ସହ ଚାଷୀଙ୍କ ଏବଂ ଆଲୋଚନା ଜାରି ରହିଥିବା ଶ୍ରୀ ବିଶ୍ୱାଳ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ପରିତାପର ବିଷୟ ଯେ ଦୀର୍ଘ ସମୟ ଧରି ସମିତିରେ ତାଲା ପଡ଼ିଥିଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା ଯୋଗାଣ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଚାଷୀଙ୍କ ସମସ୍ୟା ସମାଧାନ କରିବାରେ ପ୍ରଶାସନ କେବେ ସଫଳ ହେବ ଓ ଚାଷୀ ନିର୍ଦ୍ୱନ୍ଦ୍ୱରେ ଧାନ ବିକ୍ରି କରିପାରିବ, ତାକୁ ଚାଷୀ ଅପେକ୍ଷା କରିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।